ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ଏହାର ପୁନର୍ବାର ଆଜି ଉଦାହରଣ ଦେଇଛନ୍ତି ବାରଙ୍ଗ ଥାନା ଅନ୍ତର୍ଗତ କାଡ଼ାପାଟଣା ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଥିଲା ସଦସ୍ୟତାର ସଦସ୍ୟତା ଗ୍ରହଣ କରିବାର କିଛି ସମୟ ପରେ ଆସି ପହଞ୍ଚିଥିଲେ ଜଣେ ଆଦିବାସୀ ମହିଳାଙ୍କରେ ସେ ତାଙ୍କ ସହିତ ଆମ ସହିତ ଅଛନ୍ତି କଥା ହେବା ମା ପ୍ରଥମ ନାଁ ତୁମ ପରିଚୟ ଦେବ କ'ଣ କିଭଳି ଲାଗିଲା ଯେ ସାଧାରଣ ମୁଖ୍ୟମନ୍ତ୍ରୀ ଆସିକି ଆପଣଙ୍କ ଘରେ ପହଞ୍ଚିଲେ କେତେ ବିଶ୍ୱାସ ଥିଲା ମୁଖ୍ୟମନ୍ତ୍ରୀ ଆପଣଙ୍କ ଘରେ ପହଞ୍ଚିବେ ଆପଣଙ୍କ ଘରେ ଖାଦ୍ୟ ଖାଇବେ ପ୍ରଥମେ ତ ମୋ ନାଁ ହେଉଛି କୁନମୁନ ସିଂ ଆଉ ମୁଁ ହେଉଛି କୁନେପଡ଼ାର ପୂର୍ବତନ ପିଏସ୍ ମେମ୍ବର ଥିଲି ଆଉ ମୁଖ୍ୟମନ୍ତ୍ରୀ ଆମ ଘରକୁ ଆସିବେ ବୋଲି ଆମର ତ ବିଶ୍ୱାସ ନଥିଲା ତ ଯେତେବେଳେ ଆସିଲେ ମୋତେ ବହୁତ ଖୁସି ଲାଗିଲା ଆମ ଘରେ ଖାଦ୍ୟ ଗ୍ରହଣ କରିକି କ'ଣ କ'ଣ ଖାଦ୍ୟ ପ୍ରସ୍ତୁତ କରିଥିଲ ମୁଖ୍ୟମନ୍ତ୍ରୀ ପାଇଁ ଆଉ ମୁଖ୍ୟମନ୍ତ୍ରୀ କ'ଣ ଖାଆନ୍ତି ବୋଲି କିଛି ଆଇଡ଼ିଆ ଥିଲା ନା ନାହିଁ କେତେବେଳେ ଖବର ପାଇଲ ମୁଖ୍ୟମନ୍ତ୍ରୀ ଆସିବେ ଖାଇବା କ'ଣ ହେବ କେମିତି ରୁଚିକର ହେବ କି ନାହିଁ କେମିତି କ'ଣ ଥିଲା ଆପଣଙ୍କୁ ଖାଦ୍ୟ ତ ମୁଁ କରିଥିଲି ଭାତ ଡାଲମା ଆଉ କ୍ଷୀରି ବି କରିଥିଲି ତା ସହିତ ଦହି ବାଇଗଣ କରିଥିଲି ପନିର କରିଥିଲି ଛତୁ କରିଥିଲି ଶାଗ କରିଥିଲି ଏମିତି ବହୁତ ପ୍ରକାର ଆଇଟମ୍ କରିଥିଲି କ'ଣ ଥିଲା ସାଧାରଣ ଲୋକ କି ନାହିଁ କେମିତି କ'ଣ ଥିଲା ଭାବୁଥିଲେ ନାହିଁ ସିଏ ଯେମିତି ସାଧାରଣ ଲୋକଙ୍କ ଭଳିଆ ଆମେ ମିଶିକି କଥା ହେଲା ବେଳେ ଠିକ୍ କଥାବାର୍ତ୍ତା ହେଉଥିଲେ ଆଉ ତ ଆମରି ଭଳିଆ ହିଁ ଖାଉଥିଲେ ସାଧାରଣ ମଣିଷ ଭଳିଆ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ଆଜିର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ମୋହନ ଚରଣ ମାଝୀ ଘରେ ବସି ଖାଇଲେ କେତେ ଭାବୁଛନ୍ତି କେତେ ଡିଫରେନ୍ସ ଅଛି ତାଙ୍କ ଭିତରେ ସିଏ କେଉଁ ଭଳିଆ ଲୋକ ଥିଲେ ଇଏ ନୂଆ ମୁଖ୍ୟମନ୍ତ୍ରୀ ଆମର ଏ ଘର ପାଖକୁ ଘର ଭିତରୁ ପ୍ରବେଶ କରି ଗରିବ ଘରେ ଆସି ଖାଦ୍ୟ ଗ୍ରହଣ କରିବା କେତେ ଭାବୁଛନ୍ତି ଲୋକଙ୍କ ପାଖକୁ ହେଇପାରିବ ଏ ଜିନିଷଟା ପ୍ରଥମେ ତ ମୁଁ କହିବି ଯେତେବେଳେ ଆଗରୁ ମୁଖ୍ୟମନ୍ତ୍ରୀ ଯେଉଁ ପୂର୍ବତନ ଯେଉଁ ଥିଲେ ସେ ତ ମୁଁ କେବେ ଜାଣିନଥିଲି କି ଦେଖିନଥିଲି ଯେ ସେ କାହା ଘରକୁ ଯାଇକି ଖାଦ୍ୟ ଗ୍ରହଣ କରିବାଟା ଆଉ ଆମ ଯେଉଁ ମୋହନ ଚରଣ ମାଝୀ ଯେଉଁ ମୁଖ୍ୟମନ୍ତ୍ରୀ ସେ ଆସିକି ଆମ ଘରକୁ ଆସିଲେ ମୁଁ ବି କେବେ ଭାବିନଥିଲି ଯେ ସେ ଆମ ଘରକୁ ଆସେ ବୋଲି ଆଉ ମୁଁ ଏଇଟା ହଠାତ୍ ଜାଣିଲି କାହିଁକିନା ପ୍ରୋଗ୍ରାମଟା ବି ହଠାତ୍ ହେଲା ଆଉ ତୁଷାରକାନ୍ତ ଚକ୍ରବର୍ତ୍ତୀ ଭାଇ ଯିଏ ତାଙ୍କୁ ବି ଧନ୍ୟବାଦ ଦେବି କାହିଁକିନା ତାଙ୍କରି ଯୋଗୁଁ ମୁଁ ଆଜି ଏ ସୁଯୋଗ ବି ପାଇଛି ଆଉ ସିଏ ମୋତେ କାଲି ରାତିରେ ହିଁ ଖବରଟା ଦେଲେ ଯେ ଆଉ ତୁମ ଘରକୁ ମୁଖ୍ୟମନ୍ତ୍ରୀ ଆସିବେ ଆଉ ମୁଁ ବି ଖୁସି ହେଇକି କହିଲେ ଆଉ କ'ଣ କ'ଣ ସବୁ କରିବ ମୁଁ କହିଲି ମୁଁ ହଁ ମୁଁ ତାଙ୍କ ପାଇଁ ସବୁ କରିବି ଆଉ ଆଚ୍ଛା କ'ଣ କହିଲେ ଯେତେବେଳେ ଖାଦ୍ୟ ଗ୍ରହଣ ସେତେବେଳେ ଲାଇନ୍ ମଧ୍ୟ ନଥିଲା ଟିକେ ଡର ନଥିଲା କି ଯେତେବେଳେ ଲାଇନ୍ଟା ନାହିଁ ଲାଇନ୍ ନାହିଁ ମୁଖ୍ୟମନ୍ତ୍ରୀ ଖାଦ୍ୟ ଗ୍ରହଣ କରୁଛନ୍ତି କାଳେ କ'ଣ କହିବେ ଗରମ ଲାଗିବ ସେ କିଛି ନଥିଲା ସେମିତି ଡର ମନରେ ନାହିଁ ସେମିତି କିଛି ଡର ମନରେ ନଥିଲା କାହିଁକିନା ଲାଇନ୍ଟା ଏତିକି ଯେ ଡର ନଥିଲା କିନ୍ତୁ ମନରେ ଟିକେ ଭଲ ଲାଗୁନଥିଲା କାହିଁକିନା ହଠାତ୍ ମୁଖ୍ୟମନ୍ତ୍ରୀ ଯେତେବେଳେ ଘରେ ପ୍ରବେଶ କଲେ ସେତେବେଳେ ହିଁ ଲାଇନ୍ଟା କଟିଗଲା ତ ସେଇଟା ଟିକେ ମନକୁ ଭଲ ଲାଗିନଥିଲା ଦୁଃଖ ଲାଗେ ଖୁସି ହେଇକି ଖାଦ୍ୟ ଗ୍ରହଣ କରିଗଲେ ନା କ'ଣ କହିଗଲେ ଗଲାବେଳେ ନାଇଁ ଗଲାବେଳେ ତ ସେ କିଛି କହିନାହାନ୍ତି କହିଲେ ଆଉ ମୁଁ ପଚାରିଲି ମୁଁ କହିଲି ସାର୍ ଯଦି କିଛି ଭୁଲ ଥିବେ ତାହେଲେ ମୋତେ କ୍ଷମା କରିବେ ସାର୍ କହିଲେ ନାହିଁ କିଛି ଭୁଲ ନଥିଲା ସବୁ ଠିକ୍ ଠାକ୍ ଥିଲା ତାପରେ ମୁଁ କ'ଣ ପଢ଼ିଛି କ'ଣ ନାହିଁ ସେସବୁ ସେ ପଚାରିଲେ ଆଉ କେମିତି ସବୁ ଅଛ ଆଚ୍ଛା ନିହାତି ଭାବରେ ଖୁସି ହେଇକି ମୁଖ୍ୟମନ୍ତ୍ରୀ ତାଙ୍କ ଭାଇ ମଧ୍ୟ ଅଛନ୍ତି କ'ଣ କହିବେ ମୁଖ୍ୟମନ୍ତ୍ରୀ ଖାଦ୍ୟ ଗ୍ରହଣ କରୁଥିଲେ ଆପଣଙ୍କୁ ଅଲଗା ରୁମ୍ରେ ଛିଡ଼ା ହେଇଥିଲେ ଖାଦ୍ୟ କେତେବେଳେ ପ୍ରସ୍ତୁତ କରୁଥିଲେ ଆପଣ ସାଥ୍ ଦେଇଥିଲେ ନା ନାହିଁ ଆଜି ହଁ ସାଥ୍ ଦେଇଥିଲେ ଆଚ୍ଛା ମୁଖ୍ୟମନ୍ତ୍ରୀ ତ କାଲି ଶୁଣିବାକୁ ପାଇଲେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଘରକୁ କେତେ ଭୟ ଥିଲା ନା ନାହିଁ ଆନନ୍ଦିତ ଥିଲେ ନାଇଁ ମୁଁ ବହୁତ ଖୁସି ଥିଲି ବୋଲେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆମ ଘରକୁ ଆଉ ଭାବିନଥିଲେ ମୁଖ୍ୟମନ୍ତ୍ରୀ ଗୋଟେ କିଭଳିଆ ହେଇଥିବେ ତାଙ୍କ ସିକ୍ୟୁରିଟି କେତେ ଲୋକ ଥିବେ ସେମାନେ ଆସିବେ ଡର ଭୟ ଥିଲା ନା ନାହିଁ ଭାବିଥିଲେ ନାହିଁ ଆମର ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ସାଧାରଣ ମୁଖ୍ୟମନ୍ତ୍ରୀ ନାହିଁ ମୁଖ୍ୟମନ୍ତ୍ରୀ ତ ଦେଖାଯାଉଛନ୍ତି ସାଧାରଣ ଭଳିଆ ମୁଁ ବି ଭାବିଛି ସେମାନେ ଯେମିତି ଆମେ ଯେମିତିକୁ ସେମାନେ ସେମିତି ଥିବେ ଆମେ ଡରିବୁ କାହିଁକି ତାହେଲେ ତା'ପରେ ଆଉ ତାଙ୍କ ନେଚର ଦେଖିକି ତାଙ୍କର ଇଏ ଦେଖି ଇଏ ମାନେ ଭଲ ଦେଖିକି ମୋତେ ଭଲ ଲାଗିଲା ମୁଁ କହିଲି ସାର୍ ତ ଏମିତି ଇଏ କିଛି ଇଏ ନାହାନ୍ତି ମୋତେ ଖୁସି ଲାଗିଲା ସାର୍ଙ୍କ ସାଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଖିଥିଲେ ସିଏ କ'ଣ ଏମିତି ସାଧାରଣ ଥିଲେ ଏମିତି ଲୋକଙ୍କ ସାଙ୍ଗରେ ମିଶୁଥିଲେ ନା ଲୋକ ଯାଉଥିଲେ ସେଇଟା ତ କହିପାରିବିନି ସେଇଟା ତାଙ୍କ ମାନେ ମୁଁ ତ ତାଙ୍କ ପାଖକୁ କାହିଁକି ନା ଆମ ମାନେ ବେକ ମୁଖ୍ୟମନ୍ତ୍ରୀ ଆମ ଘରକୁ ଆସିଲେ ମୁଁ ଜାଣିଲି ତାଙ୍କ ମାନେ ତାଙ୍କୁ ଦେଖିଲି ନେଚରଟି ଦେଖିଲି ଜାଣିଲି ମୋତେ ଭଲ ଲାଗିଲା କାରଣ ତାଙ୍କ ସାଙ୍ଗରେ ତ ମୁଁ ତାଙ୍କୁ ଦେଖିନି ଦେଖିଥିଲେ ମୁଁ କହିପାରିଥାନ୍ତି ସବୁବେଳେ ଜାଣିଥିବେ ଯେତେବେଳେ ଲୋକ ଟିକେ ଉପର ସ୍ତରକୁ ଯାଆନ୍ତି MLA ହୁଅନ୍ତୁ MP ହୁଅନ୍ତୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ ତାଙ୍କର ସବୁ ଖାଦ୍ୟଶୈଳୀ ଅଲଗା ହେଇଥିବ ଲୋକଙ୍କ ବସିବା ଶୈଳୀ ଅଲଗା ହେଇଥିବ ସାଧାରଣ ଲୋକରୁ ସେ ଉପରକୁ ଟିକେ ପଳାନ୍ତି କିନ୍ତୁ ଆପଣ ଆଜି ଆସିଲା ପରେ ଆପଣ ଦେଖିଲେ କିଛି ସେମିତି ସାମଞ୍ଜସ୍ୟ ଥିଲା ନା ସାଧାରଣ ଲୋକଟେ ଭଳି ଦେଖାହଉଥିଲେ ବହୁତ ଖୁସି ଲାଗିଲା କାରଣ ତାଙ୍କୁ ଦେଖିକି ମାନେ ଯଦି ଆସିଲେ
ତମେ ତ ଦେଖିଥିବେ ପଶିଲେ ଯେତେବେଳେ ମାନେ ସବୁଆଡ଼େ ଦେଖାଦେଖି କଲାଟି ବହୁତ ଖୁସି ଲାଗିଲା, ମୋତେ ବି ଅନେଇଲି ଟିକେ ହସିଲେ, ସେଇଟା ବହୁତ ଖୁସି ଲାଗିଲା। ଆଉ କଥାବାର୍ତ୍ତା ବି ଯେତେ କଲେ ଖାଇଲା ବେଳେ ଆନନ୍ଦ ମାନେ ଖୁସି ଥିଲେ ବୋଲି ସେଇଟା ମୁଁ ବହୁତ ଖୁସି, ସେମାନେ ଖୁସି କି ମୁଁ ଖୁସି। ପଖାଳ ଭାତ ଭାତ ଛାଡ଼ି ପଖାଳ ଭାତ ମାଗିଲେ ଖାଇବା ପାଇଁ, ସେତେବେଳେ ଭାବିଲାନି ଇଏ ପୁରା ଘରୋଇ ଲୋକ? ଆଜ୍ଞା ଆଜ୍ଞା, ସେଇଟା ତ ନିହାତି ଭାବିଲି, କାହିଁକିନା ଆମ ଭଳି ଲୋକ ନା ପଖାଳ ଭାତ ମାଗିପାରୁଛନ୍ତି ମାନେ କେତେ ଖୁସି ଲାଗିବ, କହିଲେ ଆମ ଟାଇପ୍ର ଲୋକ ମାନେ କାହିଁକିନା ଘରେ ମାନେ ତାଙ୍କ ଘରେ ବି ସେ ଖାଉଥିବେ, ତାଙ୍କର ପଖାଳ ଖାଇଦେବେ ପ୍ରିୟ। ମାନେ ପଖାଳ ମାନେ ଆମ ଇଏରୁ ପଖାଳ କିନ୍ତୁ ନିହାତି ପ୍ରିୟ ଆମ ସମସ୍ତଙ୍କୁ, ସାର୍ ଆଦ୍ୟ ପ୍ରିୟ ସେଇଟା। ଆଉ ତାର ତ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀ ଘରେ ଖାଇଲେ ଆଜି ଖାଦ୍ୟ, ଶେଷରେ କ'ଣ କହିବ? ଆଦିବାସୀ ମୁଖ୍ୟମନ୍ତ୍ରୀ ସାର୍ ଧନ୍ୟବାଦ ଦେବି, ଆଉ କ'ଣ କହିବି, ଖୁସି ଆଉ। ନିହାତି ଭାବରେ ପ୍ରତିକ୍ରିୟା ଶୁଣିଥିଲେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି ଆସି ଆଦିବାସୀ ମହିଳାଙ୍କ ଘରେ ଖାଦ୍ୟ ଗ୍ରହଣ କଲେ, ଉଭୟ ପରିବାରରେ ସଦସ୍ୟ ଅଛନ୍ତି ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି, ଯେଉଁଭଳି ଭାବରେ ତାଙ୍କ ଘରୁ ଆସିଲେ ସାଧାରଣ ଲୋକଟି ଭଳିଆ ଆସିଲେ, ସାଧାରଣ ଲୋକ ଭଳିଆ ସମସ୍ତଙ୍କ କଥା ବୁଝିଲେ, ଅନ୍ଧାର ଭିତରେ ଲାଇନ୍ ଚାଲିଯାଇଥିଲା ସେ ତାରି ଭିତରେ ଖାଦ୍ୟ ଗ୍ରହଣ କଲେ ଓ ପଖାଳ ଭାତର ମୁଖ୍ୟମନ୍ତ୍ରୀମାନେ ମଜା ଉଠାଇଲେ। ନିହାତି ଭାବରେ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଓ ସାଧାରଣ ଭାବେ ଆସି ଖାଦ୍ୟ ଗ୍ରହଣ କରିବା ନିଶ୍ଚିତ ଭାବରେ ଏହା ଏକ ସୁବାର୍ତ୍ତାର ପରିଚୟ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଗୌତମଙ୍କ ସହ ଦେବାଶିଷ ଧଳ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।